ଅନିଶ୍ଚିତତାରେ ଶହ ଶହ ବର୍ଷର ରଥଯାତ୍ରା ପରମ୍ପରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଗାମୀ ବର୍ଷରେ ରଥକାଠର ଅଭାବ ରଥଯାତ୍ରା ପରମ୍ପରାକୁ ନେଇ ଏକ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ରଥ ସଂହିତା ଅନୁସାରେ ଶହ ଶହ ବର୍ଷ ଧରି ପୁରୀ ରଥଯାତ୍ରା ପାଇଁ ନୟାଗଡ଼ ବନଖଣ୍ଡରୁ ରଥକାଠ ଆସୁଥିବା ବେଳେ ଏବେ ନୟାଗଡ଼ ବନଖଣ୍ଡରେ ଦେଖାଦେଲାଣି ରଥକାଠ ସଙ୍କଟ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ତିନୋଟି ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ବର୍ଷ ବର୍ଷ ଧରି ଆବଶ୍ୟକ 865 ଖଣ୍ଡ କାଠ ନୟାଗଡ଼ ବନଖଣ୍ଡ ଯୋଗାଇ ଆସୁଥିବା ବେଳେ ଏବେ ଦିନକୁ ଦିନ ନୟାଗଡ଼ ବନଖଣ୍ଡରେ ଦେଖାଦେଲାଣି ରଥକାଠ ସଙ୍କଟ। ଫଳରେ ନୟାଗଡ଼ ବନଖଣ୍ଡ ଏବେ ସମ୍ପୂର୍ଣ୍ଣ ରଥକାଠ ଯୋଗାଇବାରେ ଦିନକୁ ଦିନ ଅକ୍ଷମତା ପ୍ରକାଶ କରୁଥିବା ବେଳେ ଯାହାକୁ ନେଇ ଶହ ଶହ ବର୍ଷର ପରମ୍ପରା ଏବେ ଉଜୁଡ଼ିବାକୁ ବସିଛି। ଯାହାକୁ ନେଇ ଜଗନ୍ନାଥ ବନ ପ୍ରକଳ୍ପର ସଠିକ୍ ରକ୍ଷଣାବେକ୍ଷଣ ଓ ଏଥିପ୍ରତି ସରକାରୀ ଉଦାସୀନତାକୁ ତୀବ୍ର ନିନ୍ଦା କରିଛନ୍ତି ଜଗନ୍ନାଥ ପ୍ରେମୀ ଓ ନୟାଗଡ଼ବାସୀ। ରଥ ପାଇଁ ଯେଉଁ କାଠର ଦରକାର ଅଛି, ଫାସି, ଲିମ୍ବ, ଅସନ, ଏଇ ଯେଉଁ କାଠର ସବୁ ଦରକାର ଅଛି, ଏ କାଠ ପାଇଁ ଯେଉଁ ପ୍ରକଳ୍ପରେ ପଇସା ଖର୍ଚ୍ଚ ହୋଇଥିଲା ପୁରା ବାଜ୍ୟାପ୍ତି ହୋଇଛି। ଏବେ ବି ସରକାରଙ୍କର ମାନେ ଆ ବିଷୟରେ ଚିନ୍ତା ବି ନାହିଁ। ସେମାନେ ଆଗାମୀ, ମୁଁ ତ ଭାବୁଛି ଆଉ କିଛି ଦିନ ପରେ ରଥ କାଠ ବି ମିଳିବନି, କାରଣ ମୁଁ ଦେଖିଛି ଆମ ପିଲାବେଳେ ଯେଉଁ ସବୁ ଫାସି କାଠ ଗୁଡ଼ାକ ପର୍ସନାଲ୍ ଜାଗାରେ ଥିଲା ତାକୁ ମଧ୍ୟ ରଥରେ ବ୍ୟବହାର କରାହେଇଗଲାଣି। ଜଙ୍ଗଲରେ ସେଭଳି କାଠ ନାହିଁ କି ପ୍ରକଳ୍ପରେ ସେଭଳିଆ କାଠ ବର୍ତ୍ତମାନ ନାହିଁ। ଦେଖି ଯେଉଁ ରଥକିଲେ ସାଲୁ ସେ ନୟାଗଡ଼ ସେ ଯା ରହା ଥା ଇଏ ଯେଉଁ ହମାରା ପରମ୍ପରା ଚଲତେ ଆ ରହେ ହେଁ ତୋ ଇସମେ ଅଭି ଆପ ଦେଖେଙ୍ଗେ ତ ଡିଫରେଷ୍ଟେସନ ଇତନା ହୁଆ ହେ କି ଔର ସରକାର ଇସକେ ଉପର ମେ ଧ୍ୟାନ ବି ନହିଁ ଦେ ରହେ ହେଁ। ଅଗର ହମ ଲୋଗ କୋ ରଥ କେ ଲିଏ ଇତନା ସାରା ଟିମ୍ବର୍ସ ଭେଜନା ହେ ତୋ ଇସକେ ଲିଏ ହମ ଲୋଗ କୋ ବାଲେନ୍ସ କରନେ କେ ଲିଏ ପ୍ଲାଣ୍ଟେସନ ବି ଇକ୍ୱାଲି ହୋନା ଜରୁରୀ ଥା ଜୋ ଇଗ୍ନୋର କିଆ ଅଭି ପୁରା ୟେ ମାମଲା ମେ ଗଭର୍ଣ୍ଣମେଣ୍ଟ ବହୁତ ଇସକୋ କେୟାରଲେସଲି ଲେ ରହେ ହେ। ଭବିଷ୍ୟତରେ ରଥ କାଠର ଅଭାବକୁ ଦୂର କରିବା ପାଇଁ 1999 ମସିହାରେ ନୟାଗଡ଼ର ଖଣ୍ଡପଡ଼ା, ଦଶପଲା, ପଞ୍ଚିରିଡ଼ା ଓ ଗଣିଆ ବନାଞ୍ଚଳରେ ଜଗନ୍ନାଥ ବନ ପ୍ରକଳ୍ପର ପରିକଳ୍ପନା କରାଯାଇଥିବା ବେଳେ ବନ ବିଭାଗର ରକ୍ଷଣାବେକ୍ଷଣ ଅଭାବ ଓ ବନୀକରଣର ମାତ୍ରାଧିକ ଦୁର୍ନୀତି ଯୋଗୁଁ ଏହି ପ୍ରକଳ୍ପରେ ଆଖିଦୃଶିଆ ସଫଳତା ମିଳିପାରିନାହିଁ। ସେପଟେ ଗତ 24 ବର୍ଷ ମଧ୍ୟରେ 15 ବର୍ଷ ଧରି ଜଗନ୍ନାଥ ବନ ପ୍ରକଳ୍ପରେ କୌଣସି ନୂଆ ଚାରାରୋପଣ କରାଯାଇନଥିବା ବେଳେ ଏବେ ନୟାଗଡ଼ ବନଖଣ୍ଡରେ ରଥକାଠ ଅଭାବ ଦିନକୁ ଦିନ ଜଟିଳତର ହେବାରେ ଲାଗିଛି। ସେପଟେ 2016-17 ଆର୍ଥିକ ବର୍ଷରେ ସରକାର ଶେଷ ଥର ପାଇଁ ଜଗନ୍ନାଥ ବନ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ଅନୁଦାନ ଘୋଷଣା କରିଥିବା ବେଳେ ଖଣ୍ଡପଡ଼ା, ପଞ୍ଚିରୋଡ଼ା, ଗଣିଆ, ଦଶପଲା, ନୟାଗଡ଼ ବନାଞ୍ଚଳରେ ପ୍ରାୟ 1,00,000 ଫାସି, ଶିଶୁ, ଗମ୍ଭାରୀ, ଅସନ, ଅର୍ଜୁନ ଆଦି ଗଛ, 165 ହେକ୍ଟର ବ୍ଲକ ଓ 365 ହେକ୍ଟର ଏଏନ୍ଆର୍ ମାଧ୍ୟମରେ ଗଚ୍ଛିତ ରହିଛି। ମାତ୍ର ବିଳମ୍ବରେ ଏହିସବୁ ଗଛ ଲଗାଯାଇଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଏହି ଗଛ ରଥକାଠ ପାଇଁ ଉପଯୋଗୀ ହେବା ପାଇଁ ପ୍ରାୟ 50 ବର୍ଷ ସମୟ ଆବଶ୍ୟକତା ରହିଛି। ଏଣୁ ଏବେଠାରୁ ନୟାଗଡ଼ ବନଖଣ୍ଡରେ ରଥକାଠ ଅଭାବ ଆଗାମୀ 10 ବର୍ଷ ମଧ୍ୟରେ ରଥଯାତ୍ରା ପରମ୍ପରାରେ ବ୍ୟାହତ ସୃଷ୍ଟି କରିବାର ଅନେକ ଆଶଙ୍କା ସୃଷ୍ଟି ହୋଇଛି। ଟୋଟାଲ ଉପରେ ଯେତିକି ଗଛ ଅଛି ମୋର ଦେନ୍ 1,00,000 ଗଛ ଅଛି, ବଟ୍ ଷ୍ଟିଲ୍ ସେ ଜାଗାରେ ଆମର ଥିନିଙ୍ଗର ନେସେସିଟି ନିହାତି ଭାବେ ରହୁଛି, ଯାହାଦ୍ୱାରା କି ଗଛର ଗର୍ଥରେ ଯେହେତୁ ଇନକ୍ରିଜ୍ ହୋଇପାରିବ। ଆଉ ଗୋଟେ କଥା ଯେ ଫାସି ଗଛ ୟୁଜୁଆଲି ମୋର ଦେନ୍ 60 ଇୟର୍ସ ନେ ଯେ 4 ଫୁଟ ଗୋଲେଇରୁ ଅଧିକ ହେବା ଲାଗେ। ରଥ କାଟ ପାଇଁ ଯେଉଁ ସାଇଜ୍ର ଗଛ ଦରକାର ବର୍ତ୍ତମାନ ଯଦି ଯେଉଁ ଆମେ ପ୍ଲାଣ୍ଟେସନ୍ କରିଛୁ ସେଇ ସାଇଜ୍ର ପହଞ୍ଚିବାକୁ ଆହୁରି 50 ବର୍ଷ ନିହାତି ଭାବେ ଲାଗିବ, ଆଉ ସେ ପର୍ଯ୍ୟନ୍ତ ଆମକୁ ତା'ର ଦେଖାରେଖା ନିହାତି ଭାବେ କରିବାକୁ ପଡ଼ିବ। ଜଗନ୍ନାଥ ବନ ପ୍ରକଳ୍ପକୁ ରକ୍ଷଣାବେକ୍ଷଣ କରିବା ଦିଗରେ ରାଜ୍ୟ ସରକାର ଫେଲ୍ ମାରିଥିବା ବେଳେ ଆଗାମୀ ଦିନରେ ରଥକାଠ ସମସ୍ୟା ଜଗନ୍ନାଥ ସଂସ୍କୃତିର ପରମ୍ପରା ରକ୍ଷାରେ ବାଧକ ସାଜିବା ନେଇ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ର ଓ ଖଣ୍ଡପଡ଼ାରୁ ସରୋଜ ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।